ସ୍ନେହର ପିଲାମାନେ, ବିଶ୍ୱବିଜୟୀ ବିବେକାନନ୍ଦ ପ୍ରସଙ୍ଗର ଦ୍ୱିତୀୟ ଭାଗକୁ ତୁମକୁ ଅଭିନନ୍ଦନ। ପୂର୍ବ ଭାଗରେ ଆମେ ଏହାର ଲେଖକ ଓ ପୃଷ୍ଠଭୂମି ସମ୍ପର୍କରେ ସଂକ୍ଷିପ୍ତ ଆଲୋଚନା କରିଥିଲେ। ଏହା ସହିତ ଏହାର ପ୍ରଥମ ଚାରୋଟି ଅନୁଚ୍ଛେଦକୁ ମଧ୍ୟ ଆଲୋଚନା କରିଥିଲେ। ତାହେଲେ ପିଲାମାନେ, ଆଜି ଆମେ ପଞ୍ଚମ ଅନୁଚ୍ଛେଦରୁ ନବମ ଅନୁଚ୍ଛେଦ ଯାଏଁ ପଢ଼ିବା। ଏହି ଅନୁଚ୍ଛେଦ ଗୁଡ଼ିକ ପଠନ କରିବା, ଏଥିରେ ଥିବା କେତୋଟି ଶବ୍ଦ ସମ୍ପର୍କରେ ପରିଚିତ ହେବା, ଏହାର ସାରମର୍ମକୁ ଜାଣିବା ଓ ଏଥିରେ ଲୁଚି ରହିଥିବା କେତୋଟି ପ୍ରଶ୍ନକୁ ସମାଧାନ କରିବା। କିନ୍ତୁ ତା ପୂର୍ବରୁ ଆମେ ଗତ ଭାଗରେ ଯାହା ପଢ଼ିଥିଲେ ଟିକିଏ ମନେ ପକାଇବା। କହିଲ ଦେଖି, ବିଶ୍ୱବିଜୟୀ ବିବେକାନନ୍ଦ ପ୍ରସଙ୍ଗର ଲେଖକ କିଏ? ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀ ଚନ୍ଦନ ସିଂ ଦିଦି। ଠିକ ଉତ୍ତର। ବିଲେ କିଏ? ସ୍ୱାମୀ ବିବେକାନନ୍ଦ ଦିଦି। ଠିକ ଉତ୍ତର। ବିଲେ କାହିଁକି କଦଳୀ ବାଡ଼ିରେ ବସିଥିଲେ? ହନୁମାନଙ୍କୁ ଦେଖିବା ପାଇଁ। ଠିକ ଉତ୍ତର। ତାହେଲେ ପିଲାମାନେ, ତୁମେମାନେ ସମସ୍ତ ପ୍ରଶ୍ନର ଉତ୍ତର ସଠିକ ଭାବରେ ଦେଇଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମେ ପଞ୍ଚମ ଅନୁଚ୍ଛେଦରୁ ନବମ ଅନୁଚ୍ଛେଦ ଯାଏଁ ପଠନ କରିବା। ବିଲେର ବାପା ବିଶ୍ୱନାଥ ଦତ୍ତ କଲିକତା ଉଚ୍ଚ ବିଚାରାଳୟରେ ଓକିଲାତି କରୁଥିଲେ। ଜ୍ଞାନୀ ଓ ଦାନୀ ଭାବରେ ସେ ସୁନାମ ଅର୍ଜନ କରିଥିଲେ। ମା ଭୁବନେଶ୍ୱରୀ ମଧ୍ୟ ଥିଲେ ଧର୍ମପରାୟଣା ଓ ଦାନଶୀଳା। ଅନେକ ଦିନ ଯାଏଁ ସେମାନଙ୍କର କୌଣସି ସନ୍ତାନ ଜାତ ହୋଇ ନଥିଲେ। ଶେଷରେ ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ଏହି ପୁଅଟିକୁ ପାଇଥିଲେ ବୋଲି କହନ୍ତି। ସେଥିପାଇଁ ତାକୁ ସେ ଡାକୁଥିଲେ ବିଲେ। 1863 ମସିହା ଜାନୁଆରୀ 12 ତାରିଖରେ ବିଲେର ଜନ୍ମ। ପିଲାଦିନେ ନାଁ ଥିଲା ନରେନ୍ଦ୍ର, ସାଙ୍ଗମାନେ ଡାକୁଥିଲେ ନରେନ। ପରବର୍ତ୍ତୀ କାଳରେ ତାଙ୍କର ନାଁ ହୋଇଥିଲା ବିବେକାନନ୍ଦ। ନରେନ ତ ଛାତ୍ର ଭାବରେ ଥିଲେ ବିଚକ୍ଷଣ। ଅତି ସହଜରେ ପାଠ ସବୁ ତାଙ୍କର ମନେ ରହିଯାଏ। ପାଠ୍ୟ ପୁସ୍ତକ ବ୍ୟତୀତ ବିଭିନ୍ନ ବିଷୟରେ ଲେଖା ହୋଇଥିବା ପୁସ୍ତକ ସବୁକୁ ସେ ପଢ଼ି ପକାଉଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଅଧିକ ଚିନ୍ତାଶୀଳ ହୋଇପଡ଼ିଲେ। ବିଭିନ୍ନ ବିଷୟରେ ତାଙ୍କ ମନରେ ଅନେକ ପ୍ରଶ୍ନ ଜାତ ହେଲା। ଶ୍ରୀରାମକୃଷ୍ଣଙ୍କ ସହିତ ତାଙ୍କର ଦେଖା ହୋଇଗଲା। ଶ୍ରୀରାମକୃଷ୍ଣ ନରେନଙ୍କ ମନରେ ଜାତ ହୋଇଥିବା ସବୁ ପ୍ରଶ୍ନର ସମାଧାନ କରିଦେଲେ। ସେ ତାଙ୍କୁ ବୁଝାଇଦେଲେ ପୃଥିବୀରେ ସବୁ ଧର୍ମ ସମାନ, ମାନବ ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। 1885 ମସିହାରେ ନରେନ ବିଏ ପାସ୍ କଲେ। ଏହି ସମୟରେ ହଠାତ୍ ତାଙ୍କ ପିତାଙ୍କର ମୃତ୍ୟୁ ହେଲା। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିଲା। ଘରେ ସାନ ଭାଇ, ଭଉଣୀ ଓ ମା। ଘରର ସମସ୍ତ ଦାୟିତ୍ୱ ପଡ଼ିଲା ନରେନଙ୍କ ଉପରେ। ସେ କିଛି ଦିନ ଶିକ୍ଷକତା କରି ଗୁଜୁରାଣ ମେଣ୍ଟାଇବାକୁ ଚେଷ୍ଟା କଲେ। ତଥାପି ଅଭାବ ଦୂର ହେଲା ନାହିଁ। ଏତେ ଅଭାବ ଅସୁବିଧା ମଧ୍ୟରେ ସେ ଅବିଚଳିତ ଥାଆନ୍ତି। ତାହେଲେ ପିଲାମାନେ, ବର୍ତ୍ତମାନ ଏଥିରେ ଥିବା କେତୋଟି ଶବ୍ଦ ସମ୍ପର୍କରେ ପରିଚିତ ହେବା, ଯେପରିକି ଜାତ, ବିଚକ୍ଷଣ, ଚିନ୍ତାଶୀଳ, ସମାଧାନ, ଗୁଜୁରାଣ ମେଣ୍ଟାଇବା, ଅବିଚଳିତ। ଏଠାରେ ଜାତ ଅର୍ଥ ହେଲା ଜନ୍ମ। କୃଷ୍ଣ ଦେବକୀଙ୍କ ଗର୍ଭରୁ ଜାତ ହୋଇଥିଲେ। କୃଷ୍ଣ ଦେବକୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ବିଚକ୍ଷଣ ଅର୍ଥ ହେଲା ତୀକ୍ଷ୍ଣ ବୁଦ୍ଧି ବା ଅତ୍ୟନ୍ତ ବୁଦ୍ଧିମାନ। ମହାତ୍ମା ଗାନ୍ଧୀଙ୍କ ବିଚକ୍ଷଣ ବୁଦ୍ଧି ଯୋଗୁଁ ସେ ଆମ ସମସ୍ତଙ୍କ ନିକଟରେ ପରିଚିତ ଅଟନ୍ତି। ଚିନ୍ତାଶୀଳ ମାନେ ହେଲା ଯେ ଚିନ୍ତା କରେ। ରାମବାବୁଙ୍କ ଆର୍ଥିକ ଅବସ୍ଥା ଖରାପ ହେବାରୁ ସେ ଦିନକୁ ଦିନ ଚିନ୍ତାଶୀଳ ହୋଇପଡ଼ୁଛନ୍ତି। ସମାଧାନ ଅର୍ଥ ହେଲା ପ୍ରଶ୍ନର ଉତ୍ତର ଦେବା। ପିଲାଟି ଗଣିତର ପ୍ରଶ୍ନଟିକୁ ଅତି ସରଳ ଭାବରେ ସମାଧାନ କରିଦେଲା। ଗୁଜୁରାଣ ମେଣ୍ଟାଇବା ଅର୍ଥ ପରିବାର ଚଳାଇବା। କୃଷକମାନେ କୃଷି କାର୍ଯ୍ୟ କରି ତାଙ୍କର ଗୁଜୁରାଣ ମେଣ୍ଟାଇଥାନ୍ତି। ଅବିଚଳିତ ଅର୍ଥ ହେଲା ବ୍ୟସ୍ତ ନ ହୋଇ। ହରି ତାର ଏତେ ଅଭାବ ଅସୁବିଧାରେ ମଧ୍ୟ ଅବିଚଳିତ ଥାଏ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଏହାର ସାରମର୍ମକୁ ଜାଣିବା। ବିଲେଙ୍କର ପିତାଙ୍କ ନାମ ବିଶ୍ୱନାଥ ଦତ୍ତ ଓ ମାଙ୍କ ନାମ ଭୁବନେଶ୍ୱରୀ ଦେବୀ। କଲିକତା ଉଚ୍ଚ ବିଚାରାଳୟରେ ତାଙ୍କ ପିତା ଓକିଲାତି କରୁଥିଲେ। ସେମାନେ ଅତ୍ୟନ୍ତ ଦାନୀ ଓ ଧର୍ମପରାୟଣ ଥିଲେ। ବହୁଦିନ ପର୍ଯ୍ୟନ୍ତ ସେମାନଙ୍କର କୌଣସି ସନ୍ତାନ ସନ୍ତତି ନ ହେବାରୁ ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ପୁଅଟିଏ ପାଇଥିଲେ। ସେହି ପୁଅର ନାଁ ବିଲେ। 1863 ମସିହା ଜାନୁଆରୀ 12 ତାରିଖରେ ବିଲେଙ୍କର ଜନ୍ମ। ପିଲାଦିନେ ତାଙ୍କ ନାଁ ଥିଲା ନରେନ୍ଦ୍ର ଓ ପରେ ତାଙ୍କର ନାଁ ହେଲା ବିବେକାନନ୍ଦ। ବଡ଼ ହେଲା ପରେ ପାଠ୍ୟପୁସ୍ତକ ବ୍ୟତୀତ ଅନ୍ୟାନ୍ୟ ବହି ପଢ଼ି ସେ ଜ୍ଞାନ ଲାଭ କଲେ। କ୍ରମେ ତାଙ୍କ ମନରେ ବିଭିନ୍ନ ବିଷୟରେ ଅନେକ ପ୍ରଶ୍ନ ସୃଷ୍ଟି ହେଲା। ଶ୍ରୀରାମକୃଷ୍ଣଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ଏବଂ ସେ ତାଙ୍କ ମନରେ ଜାତ ହୋଇଥିବା ସବୁ ପ୍ରଶ୍ନର ସମାଧାନ କରିଦେଲେ। ସବୁ ଧର୍ମ ସମାନ ଏବଂ ମାନବ ସେବା ହିଁ ପ୍ରକୃତ ଭଗବାନଙ୍କର ସେବା ବୋଲି ସେ ବୁଝାଇଦେଲେ। 1885 ମସିହାରେ ନରେନ୍ଦ୍ର ବିଏ ପାସ୍ କଲେ। ହଠାତ୍ ତାଙ୍କ ପିତାଙ୍କର ମୃତ୍ୟୁ ହେଲା। ଘରକୁ ଚଳାଇବା ଭାର ତାଙ୍କ ଉପରେ ପଡ଼ିଲା। ତାଙ୍କର ପରିବାରର ଆର୍ଥିକ ଅବସ୍ଥା ଭଲ ନଥିଲା, ତେଣୁ ଅର୍ଥ ଉପାର୍ଜନ କରି ଘର ଚଳାଇବା ନରେନଙ୍କ ପକ୍ଷେ ବହୁ କଷ୍ଟକର ହୋଇପଡ଼ିଲା। କିଛି ଦିନ ଶିକ୍ଷକତା କରି ସେ ଗୁଜୁରାଣ ମେଣ୍ଟାଇବାକୁ ଚେଷ୍ଟା କଲେ, ମାତ୍ର ଅଭାବ ଦୂର ହେଲା ନାହିଁ। ଏତେ ଅଭାବ ସତ୍ତ୍ୱେ ସେ ବିଚଳିତ ହେଉନଥାନ୍ତି। ତାହେଲେ ପିଲାମାନେ, ଆଜିର ଆଲୋଚନାରେ ବିବେକାନନ୍ଦଙ୍କ ଜନ୍ମ କାହାଣୀଠାରୁ ଆରମ୍ଭ କରି ପାରିବାରିକ ଦାୟିତ୍ୱ ସମ୍ପାଦନ ପର୍ଯ୍ୟନ୍ତ ଜାଣିଲେ। ଏଥିରୁ ତାଙ୍କର ଅସୀମ ଧୈର୍ଯ୍ୟ ଓ ଗଭୀର ବୁଦ୍ଧିର ପରିଚୟ ମିଳେ। ଏବେ ଆମେ କେତେକ ପ୍ରଶ୍ନର ସମାଧାନ କରିବା। ବିବେକାନନ୍ଦଙ୍କ ବାପା ଓ ମାଙ୍କ ନାମ କ'ଣ ଥିଲା? ଉତ୍ତର, ବାପା ବିଶ୍ୱନାଥ ଦତ୍ତ, ମାଆ ଭୁବନେଶ୍ୱରୀ ଦେବୀ। ତାଙ୍କର ଜନ୍ମ କେବେ ହୋଇଥିଲା? ଉତ୍ତର, 1863 ମସିହା ଜାନୁଆରୀ ମାସ 12 ତାରିଖ। ବିବେକାନନ୍ଦଙ୍କୁ ତାଙ୍କ ସାଙ୍ଗମାନେ କ'ଣ ବୋଲି ଡାକୁଥିଲେ? ଉତ୍ତର, ନରେନ। ନରେନଙ୍କ ମନରେ ଦେଖା ଦେଇଥିବା ପ୍ରଶ୍ନର ସମାଧାନ କିଏ କରିଥିଲେ? ଉତ୍ତର, ଶ୍ରୀରାମକୃଷ୍ଣ ପରମହଂସ। କାହାର ସେବାକୁ ଗୁରୁ ପ୍ରକୃତ ସେବା ବୋଲି ବୁଝାଇ ଦେଇଥିଲେ? ଉତ୍ତର, ମାନବ ସେବାକୁ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।